ଅମରାଛୁଡ଼ାକୁ ଖତରା ଚେନି ଦେଇଛ ମହଙ୍ଗା ପ୍ରଶାସନର ଚୁଡା ଚିନି ପ୍ରହସନ ଗମରା ଚୁଡାକୁ ଖତରା ଚିନି ଆଉ ଖାଇବେ ବିପନ୍ନ ଏ ହେଉଛି ମହଙ୍ଗା ଅଞ୍ଚଳରେ ବନ୍ୟା ସହାୟତା ଲଘୁଚାପ ଜନିତ ବର୍ଷା ଫଳରେ କଟକ ଜିଲ୍ଲା ମହଙ୍ଗା ବ୍ଲକ ଚାହାପଡ଼ା କ୍ଷତିଗ୍ରସ୍ତ ହୋଇଛି ପୁରା ଅଞ୍ଚଳ ଜଳମଗ୍ନ ହୋଇ ରହିଛି ତେବେ ବନ୍ୟା ପ୍ରପୀଡ଼ିତଙ୍କୁ ଏଯାଏଁ ସରକାରୀ ସହାୟତା ମିଳିନଥିବା ବେଳେ ସାତ ଦିନ ପରେ ବ୍ଲକ ପ୍ରଶାସନ ସହାୟତା ରୂପେ ଦେଇଛି ଏହି ଚୁଡ଼ା ଚିନି ପ୍ରତି ପରିବାରକୁ ଏକ କିଲୋ ଚୁଡ଼ା ଓ ଶହେ ଗ୍ରାମ ଚିନି ସହାୟତା ଦେଇଛି ପ୍ରଶାସନ ସପ୍ତାହେ ବ୍ୟାପି ଜଳବନ୍ଦୀ ରହିଥିବା ପରିବାର ଏହି ଚୁଡ଼ା ଚିନିକୁ ଦେଖିବା ପରେ ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଉପରେ ବିଷ ଓଗାଳିଛନ୍ତି ବର୍ତ୍ତମାନ ବା ଗମରା ଚୁଡ଼ା ଦିଆହେଇଛି ଆମକୁ ସାତ ଆଠ ଦିନ ହେଲା ପାଣିରେ ରହିଲା ପରେ ଆମକୁ ଗମରା ଚୁଡ଼ା ଦିଆହେଇଛି ଖାଇବା ପାଇଁ ସିଏ କାଲି ପଚାରିଲା ବେଳକୁ ସରପଞ୍ଚକୁ ଯାଇ ପଚାରିଲା ବେଳକୁ କହୁଛି ଯେ ପାଲ ନାହିଁ ଆଉ ତମର କ'ଣ ହେଇଛି ତମେ ଅଛ ତ ଶୁଖିଲା ଜାଗାରେ ତମର କ'ଣ ହେଇଛି ତମର ଆଂଶିକ ହେଇଛି ସବୁ ଘରଦ୍ୱାର ଆମର ଭାଙ୍ଗିକି ଆମେ ପାଣିରେ ଭାସୁଛୁ ଚୁଡ଼ା ତ ଯାହା ଦେଇଛନ୍ତି ତାକୁ ମଣିଷ ଖାଇବା ଦରକାର ବି ଗୋରୁ ବି ଖାଇବେନି ଗୋରୁ ଖାଇବେନି କି କୁକୁରଙ୍କୁ ଦେଲେ ବି ସେ ଖାଇବେନି ଆଚ୍ଛା ପଚାରିଲା ବେଳକୁ ଘର ଦ୍ୱାରା ଭାଙ୍ଗିଛି ତମେ ପାଲ ଅଲଗା ଜାଗାକୁ ବାଣ୍ଟୁଛ ଆମକୁ ଦେଲା ବେଳକୁ କହୁଛ ତମର ଆଂଶିକ ହେଇଛି ପଚାରିଲା ବେଳକୁ ତମେ କହୁଛ ତମର କ'ଣ ହେଇଛି ଡାକିଲା ବେଳକୁ ଆଚ୍ଛା ତମେ ଘର ଦ୍ୱାରା ଦେଖିବ ନା ନାହିଁ ଆସିକିରି ଆଠ ଦଶ ଦିନ ହେଲାଣି ତମେ ଦେଖିବା କଥା ନା ନାହିଁ ତମେ କେତେ ଦିନ ଏକରେ ଆଉଛ ଲଗାଣ ବର୍ଷାରେ ଅଞ୍ଚଳର ଅନେକଙ୍କ ଘର ଭାଙ୍ଗି ଯାଇଛି ଅନେକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ପାଲ ଖଣ୍ଡିଏ ନାହିଁ ଏହି ସମୟରେ ବିଡିଓଙ୍କ ଏହି ସହାୟତାକୁ ପ୍ରହସନ ବୋଲି କହିଛନ୍ତି ଅଞ୍ଚଳବାସୀ ସରପଞ୍ଚ ତ ବିଲକୁଲ ଦୁଆର ମୁହଁକୁ ଆସୁନାହାନ୍ତି ନା ଶୁଣୁନାହାନ୍ତି ନା କିଛି ଚାରି ଦିନ ହେଲା ତ ପଚରା ଚୁଡ଼ା ଦେଇଛି ଗୋଟା ପରିବାରକୁ ସେ ଖାଇବେ ଆଉ ରନ୍ଧା ଖାଦ୍ୟ ତ ନାହିଁ ନା କେଉଁ ଘରକୁ ଦେବାର ତ ନାହିଁ ଆଉ ତାଙ୍କୁ ନାଇଁ ନାଇଁ ରନ୍ଧା ଖାଦ୍ୟ ଦେଇନାହାନ୍ତି ନା ଅବଶ୍ୟ ଦେଇଥିଲେ ଆମେ କେଉଁଠୁ ଉଠା ଚୁଲି ନେଇକି କରି ଖାଇଥାନ୍ତୁ ତାକୁ ବି ଦେଇନାହାନ୍ତି ସରକାର ବର୍ଷା ଓ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମହଙ୍ଗା ଅଞ୍ଚଳରେ ସହାୟତା ମାନେ ଚୁଡ଼ା ଚିନି ଏହି ଚୁଡ଼ା ଚିନି ଦୂର କରିବ ବିପନ୍ନଙ୍କ ଦୁଃଖ ଏଠି ପ୍ରଶ୍ନ ଉଠୁଛି ଯଦି ଏମାନଙ୍କ ପାଇଁ ସରକାରୀ ସହାୟତା ନାହିଁ ତେବେ କାହିଁକି ଏ ଚୁଡ଼ା ଚିନି ପ୍ରହସନ କାହିଁକି ବନ୍ୟା ସହାୟତାରୁ ବାଦ ପଡ଼ିବେ ଚାହାପଡ଼ାବାସୀ ବନ୍ୟା ସହାୟତା ପାଇବା ପାଇଁ ଏମାନେ କ'ଣ ନୁହନ୍ତି କି ଯୋଗ୍ୟ କଟକ ମହଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।